ଖୋର୍ଦ୍ଧା ଜିଲ୍ଲା ବାଣପୁର ଶାକ୍ତ ଚେତନାର ଏକ ପ୍ରମୁଖ ସ୍ଥଳ। ଅନେକ ଶକ୍ତିପୀଠ ମଧ୍ୟରୁ ଅନ୍ୟ ଏକ ଶକ୍ତିପୀଠ ହେଉଛି ଦେବୀ ବିରଜାଇ ମନ୍ଦିର, ଯାହା ଏଠାରେ ବିରାଜିତ। ନୀଳାଦ୍ରି ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ କଟୁଆଳ ଗ୍ରାମରେ ଏକ ପ୍ରସିଦ୍ଧ ଐତିହାସିକ ସ୍ଥଳ। ଏହି ସ୍ଥାନରେ ଥିବା ଗୁହିଆ ପାହାଡ଼ ପାଦଦେଶରେ ବିରାଜମାନ କରିଛନ୍ତି ମା ବିରଜାଇ। ବାସ୍ତବରେ ବାଣପୁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଗବତୀ। ଲୋକକଥା ଅନୁସାରେ ମା ଭଗବତୀଙ୍କ ଚାରିଦିଗରେ ରହିଛନ୍ତି ପାଞ୍ଚ ଭଉଣୀ। ପୂର୍ବରେ କାଳିଜାଇ, ପଶ୍ଚିମରେ ବିରଜାଇ, ଉତ୍ତରରେ ସିଦ୍ଧେଶ୍ୱରୀ ଓ ଦକ୍ଷିଣରେ ନାରାୟଣୀ। ଏମାନଙ୍କ ଭିତରୁ ସବୁଠୁ ଶକ୍ତିଶାଳୀ ଦେବୀ ତଥା ବଡ଼ ଭଉଣୀ ହେଉଛନ୍ତି ଏହି ବିରଜାଇ। ବୀର ଶବ୍ଦର ଅର୍ଥ ଶକ୍ତିକୁ ବୁଝାଏ। ଅନ୍ୟ ଅର୍ଥରେ ସେ ବୀରରସଯୁକ୍ତ ଅର୍ଥାତ୍ ଯୁଦ୍ଧର ଦେବୀ। ଆମର ପୂର୍ବପୁରୁଷରୁ ଯେଉଁ ମନ୍ଦିର ଆମେ ଦେଖି ଆସୁଛୁ, କିନ୍ତୁ ଛୋଟ ମନ୍ଦିର ଥିଲା, ବର୍ତ୍ତମାନକୁ ବଡ଼ ମନ୍ଦିର ହେଲା। ତା ଭିତରେ ଯେଉଁ ଆମର କିମ୍ବଦନ୍ତୀ ମାଆଙ୍କର ଯେଉଁ ଅଛି, ଆମର ସେ ପାହାଡ଼ ଉପରେ ମା ଭୋଗ ଖାଉଥିଲେ। ତାଙ୍କର ଆମର ପୂଜାରୀ ଘର ପିତୃପୁରୁଷ ଲୋକ ଥିଲେ, ଭୋଗ କରୁଥିଲେ, ବୟସ୍କ ଲୋକ ଭୋଗ କରୁଥିଲେ। ସେ ଶେଷକୁ ବୟସ୍କ ହୋଇଯିବା ଯୋଗେ ଯାଇପାରିଲେନି ସେ ଉପରକୁ। ମାଆଙ୍କୁ କହିଲେ, ମା ଆଉ ଏ ଉପରେ ତୁ ଯଦି ସଦାବେଳିକା ରହିବୁ ବୋଲେ ଆମେ ଆଉ ଆସିପାରିବୁନି ଭୋଗ କରିବା ପାଇଁ। ମା ସେଠୁ ଉତ୍ତର ଦେଲେ, କହିଲେ ନାଇଁରେ ମା, ଆଉ ଆମେ ଯେଉଁଠି ଆବିର୍ଭାବ ହେବୁ ସେଇଠି ତୁମେ ପୂଜା ଦେବ ଆମକୁ। ଏଇଠି ଯେତେବେଳେ ପୂଜା ଦେଲେ ଏଇଠି ମା ଆସିକି ଆବିର୍ଭାବ ହେଲେ। ଏଠି ମା ଆବିର୍ଭାବ ହେଲୁ, ସେବୁଠୁ ଚାଲିଛି ସେମିତି ମାଙ୍କର କଥା। ଶୈଳୋଦ୍ଭବ ରାଜବଂଶ ଖ୍ରୀଷ୍ଟୀୟ 6ରୁ 8ମ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରାଚୀନ ଓଡ଼ିଶାର ଯଥା କଙ୍ଗୋଦ ମଣ୍ଡଳ ବା ବର୍ତ୍ତମାନର ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳର ଏକ ପ୍ରମୁଖ ରାଜବଂଶ ଥିଲେ। ଏମାନେ ଶୈବପନ୍ଥୀ ଥିଲେ ଏବଂ ଗୁପ୍ତ ସାମ୍ରାଜ୍ୟର ପତନ ପରେ ନିଜର ସ୍ୱାଧୀନ ଶାସନ ପ୍ରତିଷ୍ଠା କରିଥିଲେ। ଏହି ସମୟରେ ଓଡ଼ିଶାରେ କଳା ଓ ସ୍ଥାପତ୍ୟର ବିକାଶ ହୋଇଥିଲା। ଶୈଳୋଦ୍ଭବ ରାଜବଂଶର ମୁଖ୍ୟ ଗଡ଼ ଥିଲା ବଙ୍କାଡ଼ ଗଡ଼। ଏହି ଗଡ଼ର ଗଡ଼େଶ୍ୱରୀ ବା ଇଷ୍ଟଦେବୀ ଥିଲେ ମା ବିରଜାଇ। ପୂର୍ବ ଦିଗକୁ ମୁଖ କରି ବସିଛନ୍ତି ଦେବୀ। ମାଙ୍କ ବିରାଜିତ ସ୍ଥାନ ଶିଳାଲେଖ ବର୍ଣ୍ଣିତ ତନ୍ତ୍ର ଗୁହାରୁ ଅପଭ୍ରଂଶ ହୋଇ ଗୁହିଆ ପାହାଡ଼ ହୋଇଥିବା ଜଣାଯାଏ। ଦେବୀଙ୍କ ଗଠନ ଶୈଳୀ ଦେଖିଲେ ମନେହୁଏ ଏହା ତନ୍ତ୍ର ଆରାଧିତା ଦେବୀ। ଏକକ ପଥରେ ନିର୍ମିତ ଦେବୀଙ୍କ ପାଦତଳେ ଶିବ ଶୟନ ମୁଦ୍ରାରେ ଶାୟିତ। ଶିବଙ୍କ ନାଭିକମଳରୁ ଜାତ ସଦ୍ୟ ପଦ୍ମଫୁଲ ପାଖୁଡ଼ା ଉପରେ ଦେବୀ ଉପବେଶନ କରିଛନ୍ତି। ଗଳାରେ ତାଙ୍କର ନରମୁଣ୍ଡମାଳ ଶୋଭା ପାଉଛି। ଷଡ଼ଭୁଜାଯୁକ୍ତ ଦେବୀ ବିଭିନ୍ନ ହସ୍ତରେ ରକ୍ତପାତ୍ର, ଖର୍ପର, ମସ୍ତକ ଶୋଭିତ ପାତ୍ର, ତ୍ରିଶୂଳ, ସ୍ଫଟିକମାଳା ତଥା କଟାଶିର ଧାରଣ କରିଛନ୍ତି। ବାମ ହସ୍ତର କାଣି ଅଙ୍ଗୁଳିକୁ ମୁଖରେ ସ୍ପର୍ଶ କରିଥିବା ମୁଦ୍ରାରେ ଅଛନ୍ତି। ସର୍ବୋପରି ଦେଖିବାକୁ ଗଲେ ମାଙ୍କ ସ୍ୱରୂପ ହେଉଛି ଷୋଡ଼ଶୀ ବା ତ୍ରିପୁରା ସୁନ୍ଦରୀ। ଠାକୁରାଣୀ ପାଖକୁ ଜାନି ଆସୁଥାଏ ପ୍ରତିଦିନ ପୂଜା କରିବାକୁ, କିନ୍ତୁ ଜଙ୍ଗଲ ହେତୁ 10ଟାରୁ ଭିତରେ ପୂଜା କରିକି ଯାଏ, ଆଉ ଅଧିକ ସମୟ ରହେନି। ସେ ପୂଜା କରିବାକୁ ଆସିଛି, ପୂଜା କରୁଛି। ତାର ବଳଦ ଯେଉଁ ହଳ ବାନ୍ଧୁଥାଏ ସେ ଚରିବାକୁ ଯାଇଛି। ସେଠି ବାଘ ମାରିଦେଲା ତା ବଳଦକୁ। ବାଘ ମାରିଦେବା ଫଳରେ ଜାନି ଆଉ ଘରକୁ ଗଲାନି, କାରଣ ମାଆଙ୍କ ପାଖକୁ ଅଧ୍ୟାୟ ପଡ଼ିଲା। ସେ ରାତିରେ ବି ଆସିକି ମାଆଙ୍କ ପାଖରେ ମାଆଙ୍କୁ କହିଲା, ଯଦି ବାଘ ମାରିଦେଲା ମୋ ବଳଦକୁ, ତାହେଲେ ମୁଁ ସକାଳୁ ହଳ କେମିତି ବାନ୍ଧିବି? ମା ସେଠୁ ସ୍ୱପ୍ନାଦେଶ ସେ ରାତିରେ କଲେ, ଯା ତୁ ଯେଉଁ ବଳଦକୁ ବାଘ ମାରିଛି ସେ ବାଘ ଆସିକି ତୋର ଜୁହାଳିରେ କାନ୍ଧ ମେଣ୍ଢାଇବ। ସେ ଜାନି ଯାଇକି ଘରେ ପହଞ୍ଚିକି ସକାଳୁ ତ ଗୋଟିଏ ବଳଦ ନେଇକି ଆସିକି ଯେତେବେଳେ ହଳ ବାନ୍ଧିଛି, ଜଙ୍ଗଲରୁ ବାଘ ଆସି କାନ୍ଧ ମେଣ୍ଢେଇଥିଲା। ଏ ମାଆର ଏମିତି ପ୍ରତିଜ୍ଞା ଥାଏ। ଦେବୀଙ୍କ ଦକ୍ଷିଣ ଦିଗରେ ରହିଛନ୍ତି ମା ଭଦ୍ରକାଳୀ। ଖ୍ରୀଷ୍ଟୀୟ 6ଠ ଶତାବ୍ଦୀ ଶୈଳୋଦ୍ଭବ ରାଜବଂଶ ଶାସନ ସମୟରେ ଏହି ଶାକ୍ତ କ୍ଷେତ୍ରରେ ଆର୍ଯ୍ୟ ଓ ଅନାର୍ଯ୍ୟର ଏକ ମିଳନ ପର୍ବ ଦେଖିବାକୁ ମିଳିଥିଲା। ତାହା ହେଉଛି ମା ଭଗବତୀ ଓ ଦେବୀ ବିରଜାଇ। ସେତେବେଳେ ଦେବୀ ବିରଜାଇଙ୍କ ପୂଜକ ଥିଲେ ଆଦିବାସୀ, ଯଥା କନ୍ଧ ଓ ଶବର ସମ୍ପ୍ରଦାୟର ପରିବାର।
ବର୍ତ୍ତମାନ ଏମାନଙ୍କ ସାମାଜିକ ସାଙ୍ଗିଆ ହେଉଛି ଖାଡଙ୍ଗା ଏବଂ ପରିଚ୍ଛା। ଏହା ବ୍ୟତୀତ ଏହି ଦୁଇ ଦେବୀଙ୍କ ଏକତ୍ର ଉପାସନା ସୃଷ୍ଟି କରିଥିଲା ସ୍ତମ୍ଭ ପୂଜା ବା ସ୍ତମ୍ଭେଶ୍ୱରୀ ଉପାସନା ପରମ୍ପରା। ଏଥିପାଇଁ ମହାଳୟା ଅମାବାସ୍ୟାକୁ ଏଠାରେ ଭେଟ ଅମାବାସ୍ୟା ଭାବରେ ପାଳନ କରିବାର ପରମ୍ପରା ଆରମ୍ଭ ହୋଇଥିଲା। ଉଭୟ ଦେବୀଙ୍କ ପ୍ରତିନିଧି ରୂପରେ କାଠି ଠାକୁରାଣୀ ବିଜେ ହୋଇଥିଲେ, ଯାହା ଆଜି ବି ଏହି ପରମ୍ପରା ଚାଲିଆସୁଛି। ମାଙ୍କର ଆଜ୍ଞାମାଳ ଏଠାରୁ ପ୍ରାୟ ଭଗବତୀଙ୍କ ପାଖକୁ ଯାଏ। କେମିତି ଯାଏ? ସେତେବେଳେ ଭେଟ ଅମାବାସ୍ୟା ଦିନ ମାଙ୍କର ଗୋଟିଏ କାଠି ପ୍ରାୟତଃ ଭେଟେଶ୍ୱର ପର୍ଯ୍ୟନ୍ତ ଯାଏ। ମା ଭଗବତୀ ଭେଟେଶ୍ୱର ପର୍ଯ୍ୟନ୍ତ ଆସନ୍ତି। ସେଠି ଭେଟ କରାଯାଇ ସେ କାଠି ସେଠି ପୂଜା ହୁଏ। କାଳକ୍ରମେ ଦିନେ ବର୍ଷା ହେଲା। ବର୍ଷା ହେତୁ କାଠି ଆଉ ଯାଇପାରିଲେନି। ଶାଳିଆ ନଈରେ ତାକୁ ଭସେଇ ଦିଆଗଲା। ଭସେଇ ଦେବା ଫଳରେ ସେ କାଠି ଯାଇକି ଲାଗିଲା ମହାନ୍ତି ସାହି ପାଖରେ, ମା ଭଗବତୀଙ୍କ ପାଖରେ। ଲାଗିବା ପରେ ସେ କାଠିକି ଦକ୍ଷ ପ୍ରଜାପତିଙ୍କ ମନ୍ଦିରରେ ରଖି ଏବେ ପର୍ଯ୍ୟନ୍ତ ସେ ଭେଟ ଅମାବାସ୍ୟା ଦିନ ସେଇଠି ଭେଟ କରୁଛନ୍ତି। ଆଉ ଏଠୁ ଆମେ ଭେଟ କରିବାକୁ ଯାଇପାରୁନୁ। ଅମାବାସ୍ୟାର ଭେଟ ନୀତି ପୂର୍ବରୁ ସ୍ତମ୍ଭେଶ୍ୱରୀଙ୍କୁ ପ୍ରଭୁ ଦକ୍ଷେଶ୍ୱରଙ୍କ ଆଜ୍ଞାମାଳ ଲାଗିପରେ ଏହି ଭେଟ ନୀତି ଆରମ୍ଭ ହୋଇଥାଏ। ଏହି ସମୟରେ ଉଭୟଙ୍କୁ କନକ ଦୁର୍ଗା ଓ ବନଦୁର୍ଗା ଉପାସନାରେ ଆରାଧନା କରାଯାଇଥାଏ, ଯାହା ଓଡ଼ିଶାର ଅନ୍ୟ କେଉଁଠି ଏହି ପରମ୍ପରା ଦେଖିବାକୁ ମିଳେ ନାହିଁ। ତାପରେ ଆମ ବଡ଼ ପର୍ବ ହେଉଛି ମକର ସଂକ୍ରାନ୍ତି। ମହାଯଜ୍ଞ ହେଉଛି ମକର ସଂକ୍ରାନ୍ତି। ତାପରେ ଆମର ଅକ୍ଷୟ ତୃତୀୟା ଯଜ୍ଞ ବି ହେଉଛି। ତାପରେ ଜାଗର ଯାତ୍ରାଟି ବି ହେଉଛି। ମାଙ୍କର ପୂଜା ପଦ୍ଧତି ଗଲେ ସକାଳୁ ଉଠିଲେ ଆମେ ଆସୁଛୁ, ବେଲ ଫୁଲ ବେଲପତ୍ର ଧରି ପୂଜାପୂଜି କରୁଛୁ। ହଳଦୀ ଫାଳଦୀ କରିକି ଦିନ ଗାଧୁଆ ସ୍ନାନ କରିକି ତାପରେ ଭୋଗଟି ବସାଉଛୁ। ଭୋଗଟି ବସିବା ସରିବା ପରେ ତାପରେ 12ଟା ବେଳେ ଭୋଗଟି ସୁଙ୍ଗୁଡ଼ି ଫୁଙ୍ଗୁଡ଼ି ପୂଜା ହୁଏ। ପୂଜା ହେଇସାରିଲା ପରେ ତାପରେ ପହଡ଼ କରିବୁ। ପହଡ଼ କଲା ସମୟରେ ଗୋଟେ ସମୟରେ ଖୋଲିବୁ। ଖୋଲିବା ସମୟରେ ପ୍ରସାଦ ସେବନ କରିବ। ଏଠିକି ଦାମିଆମୂଳ ପଞ୍ଚାୟତ, ବାଣପୁର ପଞ୍ଚାୟତ, ନୀଳାଦ୍ରି ପଞ୍ଚାୟତ, ଦେଉଗାଁ ପଞ୍ଚାୟତ, ତୁମୁରାପୁର ପଞ୍ଚାୟତ, ଏସବୁ 13ଟା ପଞ୍ଚାୟତ ଲୋକ ଏଠି ଆସୁଛନ୍ତି। ଏହି ପବିତ୍ର ପୀଠର ଏକ ନିଆରା ପରମ୍ପରା ରହିଛି। ଯେତେବେଳେ ମାଙ୍କ ପୀଠରେ ଯଜ୍ଞର ଆହୁତି ପଡ଼େ କିମ୍ବା ଶାରଦୀୟ ପାର୍ବଣର ଆସର ଜମେ, ସର୍ବୋପରି କହିବାକୁ ଗଲେ ଦେବୀ ବୀରଜାଈ ଆର୍ଯ୍ୟ ଓ ଅନାର୍ଯ୍ୟ ସଂସ୍କୃତିର ଏକ ମିଳନର ଦେବୀ, ଯାହା ଆମ ଶାକ୍ତ ସଂସ୍କୃତିକୁ ସମୃଦ୍ଧ କରିଛି। ମାଙ୍କୁ ଆମର କୋଟି କୋଟି ପ୍ରଣାମ।